ପୁଣି ଥରେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏଇଠି ଦେଖୁଥିବେ ମୋର ଦୁଇଟା ବଡି ଗାର୍ଡ଼, ଏଠି ଅଛି ଚିକୁମିକୁ, ସେମାନଙ୍କ ସହିତ ଚାଲିଲି ବିଲକୁ। ଆଉ ଆପଣମାନଙ୍କୁ ବିଲର ଭ୍ୟୁଟା ମୁଁ ଦେଖେଇବି, ସକାଳୁ ସକାଳୁ ଭ୍ୟୁଟା ହେଲା। ଆଜିର ଫାଷ୍ଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତାହେଲେ, ସକାଳୁ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ ଆମ ଗାଁର ନଈ ହେଲା, ବହୁତ ଛୋଟିଆ ନଈଟିଏ। ଆଉ ଆମ ବିଲକୁ ଯିବା ପାଇଁ ଏଇଠି ଦେଖୁଥିବେ କାଠ ପୋଲ ହେଲା। ମାନେ କ'ଣ କରିବା, ପୋଲ ନାହିଁ, କିଛି ନାହିଁ, ତ କାଠ ପୋଲରେ ଯିବାର ନିହାତି ଆମର ମାନେ ବିଲକୁ ଯିବାକୁ ମାନେ ହେଲା ହେବାକୁ ମାନେ କାଠ ପୋଲ ଦେଇକି ଯିବାକୁ, ମାନେ ଗାଁ ଲୋକମାନେ ସବୁ କାଠ ପୋଲ ବନେଇଛନ୍ତି ହେଲା। ଆଉ ସରକାର କେବେ ପୋଲ ବନେଇବ ସେ ତ ହେବନି, ଆମ ଯୁଗ ବିତିଯିବ କି ନାଇଁ କହି ହେଉନି। ଦେଖିବା କେବେ ପୋଲଟି ହେଉଛି ହେଲା। ଚାଲନ୍ତୁ ଚାଲେ ଯିବା ଆମ ବିଲକୁ। ଆଉ ଭଲ ଲାଗୁଥିବ ଯଦି ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ ହେଲା। ଚାଲନ୍ତୁ, ଦେଖୁଥିବେ ଏଇଠି ଗାର୍ଡ଼, ମାନେ ଆମର ନଦୀ କୂଳ ପଟେ ଏମିତି ଜଙ୍ଗଲ ଏରିଆଟେ ଅଛି ହେଲା। ଏଇଠି ମାନେ ଏଗୁଡ଼ା କ୍ରସ୍ କରିକିରି ଆମେ ମାନେ ଆମ ବିଲକୁ ଯାଉ ହେଲା। ଯେଉଁ ଦେଖୁଥିବେ ବର୍ଷା ଦିନରେ ବନ୍ୟା ହେଇଗଲେ ନା, ମାନେ ଆମକୁ ବିଲକୁ ଯିବାକୁ ମାନେ କାମ କରିବାକୁ ମାନେ ବହୁତ ମାନେ ମହଙ୍ଗା ପଡ଼ିଯାଏ ହେଲା। କ'ଣ କରାଯାଏ ସେତେବେଳେ, ମାନେ ବହୁତ ମାନେ 10-15 କିଲୋମିଟର ବୁଲିକି ଆସିକିରି ବିଲରେ କାମ କରାଯାଏ ହେଲା। କ'ଣ କରାଯିବ ବିଲରେ ଭାଇ, ଆମ ବିଲ ପାଖ ହେଲେ କ'ଣ ହେଲା, ନଦୀରେ ପୋଲ ନାହିଁ ହେଲା। ଏଇଭଳିଆ ଦେଖୁଥିବେ, ଆପଣମାନଙ୍କୁ ଦେଖୁଥିବେ କେଉଁ ପ୍ରକାର ମାନେ ଆମ ଜାଗାଟା, ଏରିଆଟା କେଉଁ ପ୍ରକାରର ହେଲା। ଏଇ ପ୍ରକାରର ମାନେ ଆମର ଏରିଆ। ଆଉ ଆପଣମାନଙ୍କୁ ଯଦି ମୋ ଏରିଆଟା ଭଲ ଲାଗୁଥିବ ତାହେଲେ ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବେ ଦେଖୁଥିବେ ଧାନ କଟା ଟାଇମ୍ ଆସିଗଲା ନା ହେଲା। ଏବେ ଧାନ କଟା ଚାଲିଛି ବିଲରେ ହେଲା। ଆଉ ଦେଖୁଥିବେ ଧାନ କଟା ହେଲେ ମାତ୍ର ମାନେ ଧାନ କଟା ଚାଲିବ ବିଲରେ। ଆଉ ଧାନ କଟା ସରା ସରିଲେ, ଧାନ କଟା ସରିଗଲେ କ'ଣ କରାଯାଏ କୁହନ ଭାଇ? ଯଦି ବାଇଚାନ୍ସ ଯଦି ଏଇ ଟାଇମ୍ରେ ବର୍ଷା ହେଇଗଲା ନା ଭାଇ, ବହୁତ ଟେନସନ୍ ହୁଏ, ବହୁତ ଟେନସନ୍। ମାନେ କୁଆଡ଼େ ନେଇକରି ଯିବାରଟା ମାନେ ଆମ ପାଗଳ ହେଇଯିବେ ହେଲା। ଏଇ ପ୍ରକାରର ମେନ କାରଣ ଏକରେ ପୋଲ ନେଇ ହେଲା, ଆଉ ଗାଡ଼ି ମଟର ମାନେ କିଛି ବି ଯିବନି। ମାନେ ଘୁରିକି ଆସିବ ଯଦି 10 କିଲୋମିଟର ଦୂର ହେଇକରି ଘୁରିକି ଆସିବ, ମାନେ ଯେଉଁଟା ଅଧ କିଲୋମିଟର ଜାଗାରେ ମାନେ 10 କିଲୋମିଟର। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ସେ ଜିନିଷର ନାଁଟା କ'ଣ କହିବେ ହେଲା। ଏଇ ଦେଖୁଥିବେ, ମାନେ ଏଇଟାକୁ ତ ଆମେ ଆମ ଭାଷାରେ ମାନେ ଆମ ଏରିଆରେ ଆମେ ଏଇଗୁଡ଼ାକୁ କୁହାଯାଏ ଆମେ ମାନେ କୋଳି ଗଛ ହେଲା। ଏଗୁଡ଼ା ହେଲା କାନକୁଳି ଗଛ ହେଲା। ଆଉ ଆପଣମାନଙ୍କର ଓଡ଼ିଆ ଭାଷାରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ କ'ଣ କୁହାଯାଏ, କ'ଣ କୁହନ୍ତି, ସେ କଥା ମୋତେ ନିଶ୍ଚୟ ଜଣାଇବେ। ଆମ କୁହନ୍ତି କାନକୋଳି ହେଲା। ଛୋଟିଆ ଛୋଟିଆ କୋଳି ଭାଇ, ଟେଷ୍ଟି ହୁଏ। ଆଉ ଏଗୁଡ଼ାକୁ ବହୁତ ଚଢ଼େଇ ମାନେ ବହୁତ ମାନେ ପକ୍ଷୀମାନେ ବହୁତ ଖାଆନ୍ତି ହେଲା। ଚାଲନ୍ତୁ ତେବେ, ଏଇଗୁଡ଼ା ଦେଖିଲେ ଆପଣମାନେ, ଏଇଗୁଡ଼ା କଣ୍ଟା ମାନେ ବହୁତ ପ୍ରବଳ କଣ୍ଟା। ଆଉ ଛେଳି ଫେଳି ଯେତେବେଳେ ମୁଁ ନେଇକି ଆସେ, ମାନେ ଛେଳିମାନେ ତାଙ୍କର ପ୍ରିୟ ଏଇ ଗଛକୁ, ମାନେ ବହୁତ ମାତ୍ରାରେ ତା'ର ପତ୍ର ଗୁଡ଼ାକୁ ଖାଆନ୍ତି ହେଲା। ଏଇଆକୁ କୁହନ୍ତି କାନକୂଳ, କାନକୁଳି ଗଛ ହେଲା। ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଏରିଆରେ କ'ଣ କୁହନ୍ତି ସେଟା କମେଣ୍ଟ କରି ନିଶ୍ଚୟ ମୋତେ ଆପଣମାନେ ଜଣାଇବେ। ଆଉ ଚାଲନ୍ତୁ ତାହେଲେ ଏବେ ବିଲ ଆଡ଼କୁ ଯିବା। ମାନେ ଧାନ କଟା ସରିଛି, ଏବେ ବିଡ଼ା ବାନ୍ଧା ଚାଲିବ। ଦେଖୁଥିବେ, ମାନେ ଧାନ କଟା ସରିଛି ଆଉ ବିଡ଼ା ବାନ୍ଧା ବି ମାନେ ସରିଗଲାଣି ଅଲମୋଷ୍ଟ। ଦେଖିବା ଗାଡ଼ି କେତେବେଳେ ଆସୁଛି। ଗାଡ଼ି ଆସିଲେ ଧାନ ଝୋଳା ହେବ। ଧାନ ଝୋଳା ହେଲେ ତାକୁ ବୋରାରେ ପ୍ୟାକ୍ କରିକିରି ଘରକୁ ନିଆଯିବ। ଘରକୁ ନେବା ପାଇଁ ବି ଗାଡ଼ି ଦରକାର। ମାନେ 10 କିଲୋମିଟର ଜାଗା ମାନେ ବୁଲିକି ଆସିବ ଗୋଟେ ଗାଡ଼ି, 1000 ଟଙ୍କା ନିଶ୍ଚୟ ସିଏ ନିଏ ହେଲା। ଆଉ ଏମିତିରେ ଅଧ ଘଣ୍ଟା ମାନେ ଅଧ କିଲୋମିଟର ଦୂର ବି ନାହିଁ, ଆମେ ମାନେ ନଦୀଟା କ୍ରସ୍ କଲେ ବିଲକୁ ଆସିବ ହେଲା। ନଦୀଟା କ୍ରସ୍ କଲେ ବିଲକୁ ଆସିବ। ଦେଖୁତ ଏଇଟା ଆମ ବିଲ ହେଲା, ଆମ ବିଲ। ଆଉ ଗୋଟେ ଲୋକମାନଙ୍କର ବିଲ, ତାଙ୍କର ବିଡ଼ା ବାନ୍ଧି ଚାଲିଛି। ଆଉ ଆମ ବିଲରେ ବିଡ଼ା ବାନ୍ଧା ଚାଲିବ। ଏବେ ମୁଁ ବିଡ଼ା ବାନ୍ଧିବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତାହେଲେ ପୁଣି ଥରେ ଆହୁରି ଗୋଟେ ନୂଆ ଭିଡ଼ିଓରେ ମାନେ ଦେଖାହେବ। ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଭାଇମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ଗୋଟାଏ ଲାଇକ୍ କରିଦିଅ। କାରଣ ଭାଇ ଦେଶୀ ଭାଇ, ଆପଣମାନେ ସପୋର୍ଟ କରିବା କରନ୍ତୁ, ନିଶ୍ଚୟ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ହେଲା। ଆଉ ଦେଖୁଥିବେ ଏବେ ଧାନ କଟା ସରିଛି ହେଲା। ମୂଲିଆ ଲଗାଣିଆ ହେଇଥିଲା, ଧାନ କଟା ସରିଛି। ମୋ ମାମୁଁ ଘରୁ ମୋ ମାଉସୀ, ମୋ ମାମି ସମସ୍ତେ ଆସିଥିଲେ, ଧାନ କଟା ଧାନ କାଟିକି ଗଲେ। ଆଉ ଏବେ ବିଡ଼ା ବାନ୍ଧା ଚାଲିବ। ବିଡ଼ା ବାନ୍ଧା ସରିଲେ ତାପରେ ଗାଡ଼ିକୁ ଫୋନ୍ କରାଯିବ, ଗାଡ଼ି ଆସିବ, ଧାନ ଝାଡ଼ିକି ଆମେମାନେ ଏଇଠୁ ବୁରା କରିକିରି ଆମେମାନେ ନେଇକରି ପଳେଇବୁ। କାରଣ ବୁରା କରିଦେଲେ ମାନେ ନେଇକି ପଳେଇଲେ ଗୋଟେ କାମ ହେଲା। ଆଉ ଏମିତିରେ ମୂଲିଆ କରିବେ ଯଦି ତାକୁ ଟ୍ରାକ୍ଟର ଖୋଜ, ତା ପାଇଁ ଡଲାରେ